ସୌଭାଗ୍ୟ ଆଜି ଆମର ଅନୁଗୁଳ ଜିଲ୍ଲାର ଇଏ ପୁରୁଣାଗଡ଼ ଗାଁରେ, ଯେଉଁ ଗାଁ ଦୁଇଟି କାରଣରୁ ପ୍ରସିଦ୍ଧ, ମହାପ୍ରଭୁ ମଦନ ମୋହନ ଜୀଉଙ୍କର ଇଏ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଇଏ ଭଗବାନଙ୍କର ବିରାଜସ୍ଥଳୀ, ଇଏ ମନ୍ଦିରରେ ଆଜି ମୁଁ ଆଶୀର୍ବାଦ ଲାଭ କରିଲି। ତା ସହ ଇଏ ବୀରଭୂମି ରାଜା ସୋମନାଥ ସିଂଜୀଙ୍କର ବଳିଦାନ ଇଂରେଜ ହୁକୁମତ ବିରୁଦ୍ଧରେ, ଇଂରେଜ ଶାସନର ଅତ୍ୟାଚାର ବିରୁଦ୍ଧରେ ଏଠିକାର ବଳିଦାନ ଅବିସ୍ମରଣୀୟ। ସେଭଳିଆ ଏକ ପବିତ୍ର କ୍ଷେତ୍ରକୁ ଆସିକି ମୋଦୀ ବିଜୟ ତୃତୀୟ ପକ୍ଷର ଅଭିଯାନ ଆଜି ଏଇଠୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ଆରମ୍ଭ କରାଗଲା। ଜୟ ମହାପ୍ରଭୁ ମଦନ ମୋହନଜୀଙ୍କର ଜୟ ହଉ, ସୋମନାଥ ସିଂଙ୍କର ବଳିଦାନ ଅମର ରହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।